ଦେଖନ୍ତୁ, ଆମେ ଯେଉଁ ରାଜ୍ୟପାଳଙ୍କୁ ଭେଟିଲୁ ସେଥିରେ ଆମେ ତାଙ୍କ ଯେଉଁ ଓଡ଼ିଶାରେ ଯେଉଁ ସାମ୍ବିଧାନିକ ସଙ୍କଟ ସୃଷ୍ଟି ହୋଇଛି, ବିଧାନସଭାଟା ସର୍ବନିମ୍ନ 60 ଦିନ ଗୋଟିଏ କ୍ୟାଲେଣ୍ଡର ଇୟରରେ ଗୋଟିଏ ବର୍ଷ ଚାଲିବା କଥା, କିନ୍ତୁ 30 ଦିନ ମଧ୍ୟ ଚାଲିନାହିଁ, ତାକୁ ଆମେ ଉଲ୍ଲେଖ କରିଥିଲୁ। ଏବଂ ଓଡ଼ିଶା ସରକାର ସବୁବେଳେ ଯେତେବେଳେ ତାଙ୍କର କୌଣସି ସଙ୍କଟ ଆସୁଛି, ସେ ପଳାୟନ ପନ୍ଥୀ ହିଁ ବିଧାନସଭାଟାକୁ ବନ୍ଦ କରିଦେଉଛନ୍ତି, ଏଇଟା ଥିଲା କଥା। ତା ସାଙ୍ଗେ ସାଙ୍ଗେ ଓଡ଼ିଶାର ପରୀ ଯେଉଁ ହତ୍ୟାକାଣ୍ଡ, ପରୀ ହତ୍ୟାକାଣ୍ଡ ବିଷୟରେ ଉଲ୍ଲେଖ କରିବା ସଙ୍ଗେ ସଙ୍ଗେ ଯେଉଁ 5,329 ଶିଶୁ ଓଡ଼ିଶାରୁ ନିଖୋଜ ହୋଇଛନ୍ତି, ତା ବିଷୟରେ ମଧ୍ୟ ଉଲ୍ଲେଖ କରିଛି। ଯାହା ଜଣାପଡ଼ୁଛି ଯେ ଏଇଟା ଗୋଟେ ଅଙ୍ଗ କାରବାର କିଏ ଗୋଟେ କରୁଛି, ଯିଏକି ନହେଲେ 5 ବର୍ଷ ଶିଶୁ କାହାର ଶତ୍ରୁ, ସେ କାହାର ଶତ୍ରୁ ନୁହେଁ। ଏବଂ ତାର ପିତାମାତାର ବି ସେ ଗାଁରେ ଏମିତି ଗୋଟେ ପ୍ରବୁଦ୍ଧଶାଳୀ ଲୋକ ନୁହନ୍ତି ଯେ କାହା ସହିତ ଝମେଲା କରିବେ। କେବଳ ଗୋଟେ ଅଟୋ ଡ୍ରାଇଭରଟେ ସେ, ତ ସେଥିରେ ସେ ଝିଅକୁ ଯେଉଁ ଅପହରଣ କରାଯାଇଥିଲା, ନିଶ୍ଚିତ ଭାବରେ ଏଇଟା ଅଙ୍ଗ କାରବାର ସହିତ ସମ୍ପୃକ୍ତ ବୋଲି ଆମେମାନେ ଅନୁମାନ କରୁଛୁ। ଏବଂ ଓଡ଼ିଶାରେ, ସମଗ୍ର ଓଡ଼ିଶାରେ ଯେଉଁ 5,329 ଶିଶୁ ନିଖୋଜ ହୋଇଛନ୍ତି, ସେମାନଙ୍କୁ ଆମେ ଯେଉଁ CBI ତଦନ୍ତ ଦାବି କରୁଛୁ, ସେ ଏଇ 5,329 ଶିଶୁ କଲେ କୁଆଡ଼େ ବି ତାକୁ ଅନୁସନ୍ଧାନର, ତାକୁ ଏ ଯେଉଁ ତଦନ୍ତ ପରିସରଭୁକ୍ତ କରିବା ପାଇଁ ଆମେ ଦାବି କରୁ ଚାଲିଛି। ସରକାରୀ ଦଳର SP ନିଜେ ସେ ଯେଉଁ ପରୀର ବାପା ମାଆଙ୍କୁ ଧମକ ଦେଉଛନ୍ତି ଏବଂ ତାର ବଡ଼ ବାପା ସରପଞ୍ଚକୁ ଧମକ ଦେଉଛନ୍ତି। ଏଥିରୁ ଜଣାପଡ଼ୁନାହିଁ କି ପ୍ରଶାସନ କେମିତି ଚାଲିଛି ଏବଂ ପ୍ରଶାସନ ଅରୁଣ ବାବୁଙ୍କର ଇଚ୍ଛା ମୁତାବିକ ଚାଲିଛି। ତ ମନପସନ୍ଦର ISC ନେବାରେ କିଛି ବଡ଼ କଥା ନୁହେଁ, କିନ୍ତୁ ସମ୍ବିଧାନକୁ ତାଙ୍କ ଅନୁସାରେ ଚଲାଇବା ସେଇଟା ଗୋଟେ ସବୁଥିରୁ ବଡ଼ କଥା। ଏବଂ ପ୍ରଶାସନ ଗୋଟେ ନିରପେକ୍ଷ ଭାବରେ କାମ କରିବା କଥା, ଏଇ ଜାଗାରେ ନିରପେକ୍ଷ ଭାବରେ କାମ କରିନାହିଁ। ଏବଂ ଆପଣ ଦେଖନ୍ତୁ, ଓଡ଼ିଶାରେ କୌଣସି ଜାଗାରେ ନିରପେକ୍ଷ ଭାବରେ କାମ କରୁନାହିଁ। ସେଥିପାଇଁ ଆଜି ଲୋକମାନେ ବ୍ଲକରେ, ସବ୍ଡିଭିଜନାଲରେ, ଥାନାରେ, ଜିଲ୍ଲାରେ ଯେତେବେଳେ ନ୍ୟାୟ ପାଉନାହାନ୍ତି, ସେମାନେ ବିଧାନସଭା ଅଭିମୁଖୀ ହୋଇକିନି ଆତ୍ମାହୁତି ଦେବା ପାଇଁ ମଧ୍ୟ ପଛଉନାହାନ୍ତି। SIT ଉପରେ ଆମେ ତ SIT ଦାବି କରିନଥିଲୁ, ଆମେ CBI ଦାବି। SIT ଯେଉଁମାନେ ତଦନ୍ତ କରିବେ ସେମାନେ ତ ଓଡ଼ିଶା ରାଜ୍ୟ ସରକାରଙ୍କର କର୍ମଚାରୀ। ଆମେ ଯଦି ଓଡ଼ିଶା ରାଜ୍ୟ ସରକାରଙ୍କର କର୍ମଚାରୀ ନ୍ୟାୟ ଦେଇପାରିଥାନ୍ତେ, ତାହେଲେ 4 ମାସ ପୂର୍ବରୁ ନ୍ୟାୟ ଦେଇପାରିଥାନ୍ତେ, ଆଜି ଏଇ କଥା ବିଧାନସଭାକୁ ଆସିନଥାନ୍ତା କି କିଛି ହେଇନଥାନ୍ତା। ତେଣୁ ଆମେ ଏହା ଉପରେ କୌଣସି ବିଶ୍ୱାସ ରଖୁନାହୁଁ। ଆମେ CBI ତଦନ୍ତ ଯେଉଁ ଦାବି ଅଛି, ତା ଆମେ ଆଜି ସେହି ଉପରେ ଆମେ ଆମର ଦାବି ରହିଛି।